ପିଲାମାନେ ମୋର ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମେ ଦେଖିବା ଇଂଲିଶ ଅକ୍ଷର 2020 ରୁ କିପରି ସହଜ ଉପାୟରେ ଆମେ ତିନୋଟି ପରିବା ଶିଖିପାରିବା, ମୂଳା, ବାଇଗଣ ଆଉ ଭେଣ୍ଡି। ଆଉ ଆପରେ 1-10 ଯାଏ ମଧ୍ୟ ଅତି ସୁନ୍ଦର ଭାବରେ ସହଜରେ ବିଭିନ୍ନ ପ୍ରକାର ଚିତ୍ର ଆମେ ଦେଖିବା। ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ଶେଷ ଯାଏ ଦେଖିବ, ଆଉ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲିବ ନାହିଁ। ଏବେ ଦେଖ, 1 ଓଡ଼ିଆ ଅକ୍ଷର, ଓଡ଼ିଆ ସଂଖ୍ୟା 1। ଏଇ 1ରେ ଆମେ ପ୍ରଥମେ ଗୋଟିଏ ଚଢ଼େଇ ଏବେ କରିବା। ଦେଖ, ପ୍ରଥମେ ଗୋଟିଏ ଆଗ 1 ମୁଁ ଲେଖିଲି, ତାପରେ ତା ମୁଣ୍ଡରେ ଗୋଟେ ଛୋଟ ମକୁଟ କଲି, ତାପରେ ତାର ଥଣ୍ଟ ହେଲା, ତାପରେ ତାର ବେକ, ତାପରେ ଏବେ ତାର ଦେହଟି ହେଉଛି, ତାପରେ ଏବେ ଗୋଡ଼ କରିଦେଲେ ଏବେ 1ରେ ଚଢ଼େଇଟି ସମ୍ପୂର୍ଣ୍ଣ ହେଇଗଲା। ତାପରେ ଆମେ ଏବେ ଦେଖିବା ଓଡ଼ିଆ ସଂଖ୍ୟା 2। ଦେଖ, ମୁଁ ପ୍ରଥମେ 2ଟିଏ ଲେଖିଲି, 2 ଲେଖିଲା ପରେ ତା'ପରେ ଗୋଟେ ବିନ୍ଦୁ ଦେଇକି ତାର ଆଖି କଲି, ଆଖି ପରେ ତାର ବେକ କଲି, ବେକ ପରେ ତାର ଶରୀରଟି ତିଆରି କଲି, ଶରୀର ପରେ ତାର ଗୋଡ଼ କଲି। ତାହେଲେ ଆଜି ଆମେ 1 ଆଉ 2ରେ ଚଢ଼େଇ ଶିଖିଲେ। ଏବେ ଯିବା ଆମେ 1-2 ପରେ କ'ଣ, 1-2 ପରେ ଓଡ଼ିଆ ସଂଖ୍ୟା ଆମର 3। ତ 3ରେ ଏବେ ପିଲାମାନେ ଦେଖ, ମୁଁ 3 ଲେଖିଲି, ତାପରେ 2ଟି ଆଖି କଲି, ତାପରେ ପାଟି କଲି, ତ ଏଇ 3ରେ ଏଇଟା ଆମେ ପେଚା କଲେ। ପେଚା ତୁମେମାନେ ଦେଖିଛ, ରାତିରେ ପେଚା ବୋବାଏ, ଦିନରେ ମଧ୍ୟ ଦେଖିଥିବ। ତାପରେ ଓଡ଼ିଆ ସଂଖ୍ୟା 4। ଏବେ 4 ଦେଖ, 4 ଆଙ୍କିବା ପରେ ପ୍ରଥମେ ଗୋଟେ ପଦ୍ମ ଫୁଲ ଏଠି ତିଆରି ହେବ। ଦେଖ ଧୀରେ ଧୀରେ କେମିତି ପଦ୍ମ ଫୁଲଟି ତିଆରି ହେଉଛି। ଏବେ ଦେଖ, 4ରେ ଅତି ସହଜ ଉପାୟରେ ଆମେ ଧୀରେ ଧୀରେ ପଦ୍ମ ଫୁଲଟିକୁ ତିଆରି କରୁଛେ। ଏବେ ପଦ୍ମ ଫୁଲଟି ଶେଷ ହେବାକୁ ଯାଉଛି। ଦେଖିଲ ପିଲାମାନେ କେମିତି ସୁନ୍ଦର ପଦ୍ମ ଫୁଲଟି ହେଇଗଲା। ତାହେଲେ 1-2-3-4 ଏବେ ସରିଗଲା। ଏବେ ଆମେ ଆସିବା ଓଡ଼ିବା ସଂଖ୍ୟା 5। ଏବେ ଦେଖ, ମୁଁ ପେପରରେ 5 ଲେଖିଲି, ତୁମେମାନେ ସେମିତି 5ଟିଏ ଲେଖ, ତ ଧୀରେ ଧୀରେ ଦେଖ କ'ଣ ହେଉଛି। 5ରୁ ତା'ର 2ଟି ଏବେ ଗୋଟେ ପ୍ରଜାପତି ତିଆରି ହେବ। ପ୍ରଥମେ ମୁଁ ତା'ର 2ଟି ପକ୍ଷୀ କଲି, ପକ୍ଷୀ ଉପରେ ସବୁ ଫୁଲ ପଡ଼ିଥାଏ, ପ୍ରଜାପତିରୁ ଦେଖିଥିବ, ବିଭିନ୍ନ ପ୍ରକାର ପ୍ରଜାପତି ତୁମେମାନେ ବାଡ଼ି ବଗିଚାରେ ଦେଖିଛ। ଏବେ ଦେଖ, ତା'ର ଆଖି କଲି, ତା'ର ଶୁଣ୍ଢ କଲି, ଆଉ ତା'ର ଲାଞ୍ଜ କରିନେଲି, ଏବେ ପ୍ରଜାପତିଟି ସମ୍ପୂର୍ଣ୍ଣ ହୋଇଗଲା। ଏବେ ତାପରେ ଦେଖିବା ଆମେ ପ୍ରଜାପତି ଯେଟା 5ରେ, ତାହେଲେ 1-2-3-4-5 ସଂଖ୍ୟା ଆମର ସରିଗଲା। ଏବେ ଆମେ ଦେଖିବା 6ରେ ତାହେଲେ କ'ଣ ହେଉଛି। ଦେଖ, ପ୍ରଥମେ ମୁଁ 6 ଲେଖିଲି, ଏବେ ଦେଖ 6ରେ ମୁଁ କ'ଣ କରୁଛି, 6ରେ ଏବେ ଗୋଟିଏ ଚିଙ୍ଗୁଡ଼ି କରିବି। ତୁମେମାନେ ଚିଙ୍ଗୁଡ଼ି ଦେଖିଛ, ପିଲାମାନେ ସବୁ ଚିଙ୍ଗୁଡ଼ି ମାଛ ଖାଇଥିବ, ଛୋଟ ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି, ମୁଁ ଏଠି ବଡ଼ ଚିଙ୍ଗୁଡ଼ି କରିଛି। ଦେଖ, ହେଲେ ଚିଙ୍ଗୁଡ଼ିଟି ଏବେ ଧୀରେ ଧୀରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତା'ର ଶିଙ୍ଘ, ତା'ର ମୁହଁ, ତା'ର ଲାଞ୍ଜ, ତା'ପରେ ତା'ର ଆଖି, ଏବେ 6ରେ ଚିଙ୍ଗୁଡ଼ି ମାଛଟି ସମ୍ପୂର୍ଣ୍ଣ ଶେଷ ହୋଇଗଲା। ତାହେଲେ 1-2-3-4-5-6, ତାହେଲେ ଏଇ 6 ଯାଏ ସଂଖ୍ୟା ଆମର ସରିଗଲା। ଏବେ ଆମେ ଯିବା 7। 7ରେ ଦେଖ ପିଲାମାନେ, ପ୍ରଥମେ ମୁଁ ଓଡ଼ିଆ 7ଟି ଲେଖିଲି, 7ରୁ ଏବେ ଧୀରେ ଧୀରେ ସାପ ତିଆରି କରିବା। ତୁମେମାନେ ଏମିତି ଭାବରେ ବି ଗାର ଏପଟ ସେପଟ କରିକି ଏମିତି ଆଙ୍କିଦେଲେ ବି ତୁମେମାନେ ସାପଟେ ହେଇଯାଏ। ଦେଖ, 7ରେ କେତେ ସହଜ ଭାବରେ ଅତି ଶୀଘ୍ର ସୁନ୍ଦର ଭାବରେ ସାପଟି ହେଇଗଲା। ତାପରେ ଆସିବ କ'ଣ ନା 8। ଏବେ ଆମେ ପ୍ରଥମେ 8ଟି ଲେଖିବା, ଦେଖ ମୁଁ 8ଟି ଲେଖିଲି, ତୁମେମାନେ ଏମିତି 8 ଲେଖ। 8 ଲେଖିଲା ପରେ ଦେଖ ଏବେ କ'ଣ ତିଆରି ହେଉଛି, 8ରୁ ଏବେ ଆମେ ଗୋଟିଏ ସେଫ୍ଟି ପିନ୍ ତିଆରି କରିବା। ଦେଖ, ଏବେ 8ରୁ ଗୋଟିଏ ସେଫ୍ଟି ପିନ୍ ହୋଇଗଲା। ତାହେଲେ 1-2-3-4-5-6-7-8 ଆମେ ଶିଖିଗଲୁ। ତାହେଲେ ଏବେ ଦେଖ, 9 ଗୋଟିଏ ସଂଖ୍ୟା, 9ରୁ ଆମେ ଏବେ କ'ଣ କରିବା, 9ରେ ମୁଁ ଗୋଟିଏ ମୂଷା ତିଆରି କରୁଛି। ତା'ର ଲାଞ୍ଜ ହେଲା, ତା'ର ବଡ଼ ବଡ଼ କାନ ହୋଇଛି, ତା'ର ଗୋଡ଼, ଆଖି, ତା'ର ନିଶ ହେଇଗଲା, ତା'ର ଆଖି କରିଦେବା ପରେ ମୂଷାଟି ସମ୍ପୂର୍ଣ୍ଣ।
ସ୍ୱପ୍ନ ଶେଷ ହୋଇଗଲା। ନରେ ଅତି ସହଜରେ ଆମେ ମୂଷାଟିଏ ତିଆରି କରିନେଲେ। ଏବେ ଦେଖିବା ଦଶ, ତାହେଲେ ଦଶରେ ଆମେ କ'ଣ ଶିଖିବା ନା ଗୋଟିଏ ଚଢ଼େଇ ଫଳ ଖାଉଥିବାର ଚିତ୍ର ଆମେ କରିପାରିବା। ଅତି ସହଜରେ ଦେଖ, ଯେମିତି ଏକ ଦୁଇରେ ତୁମେମାନେ ଚଢ଼େଇ ଶିଖିଥିଲ ସେମିତି ମୁଁ ଆଗ ଏକ ଲେଖିଲି, ଆଖି କଲି, ଥଣ୍ଟ କଲି, ତାର ବେକଟି ତିଆରି ହୋଇଗଲା, ଏବେ ତା ଦେହ ତିଆରି ହୋଇଗଲା, ଏବେ ଦେଖ ତାର ଗୋଡ଼ ହେଲା ପରେ ଚଢ଼େଇଟି ସମ୍ପୂର୍ଣ୍ଣ ହୋଇଗଲା, ଏବେ ଫଳଟି ତା ପାଖରେ ଝୁଲିଛି ଆଉ ସେ ଖାଇବା ପାଇଁ ଯାଉଛି। ତାହେଲେ ଦଶ ଏବେ